ହାତୀ ଆକ୍ରମଣରେ ବାପ ମୃତ, ପୁଅ ଗୁରୁତର। ପରଜଙ୍ଗରେ ପୁଣି ହାତୀ ଆକ୍ରମଣରେ ଚାଲିଗଲା ଜୀବନ। ବନ ବିଭାଗର ଅପାରଗତାକୁ ନେଇ ପ୍ରଶ୍ନବାଚୀ। ଢେଙ୍କାନାଳ ଜିଲ୍ଲା ମହାବୀର ରେଞ୍ଜ ଅଧୀନସ୍ଥ ଦିହଡୋଳ ବନଖଣ୍ଡର ପରଜଙ୍ଗ ଅଞ୍ଚଳରୁ ହାତୀ ଉପଦ୍ରବ ଥମିବାର ନାଁ ନେଉନି। ହାତୀ ଘୋଡ଼ାଇବାରେ ବିଫଳ ହେଉଛି ବନ ବିଭାଗ। ଏଠି ହାତୀ ଉପଦ୍ରବରେ ଲୋକେ ଭୟଭୀତରେ ଜୀବନଯାପନ କରିବା ସହିତ ଆକ୍ରମଣର ଶିକାର ହେବାକୁ ପଡ଼ୁଛି, ପୁଣି ଜୀବନ ବି ଯାଉଛି। ବନ ବିଭାଗକୁ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ବନ ବିଭାଗ ମୁକସାଚି ବସିଛି। ଆଜି ସନ୍ଧ୍ୟାରେ ପରଜଙ୍ଗ କନ୍ଦରସିଂହା ମଝି ଗାଁର ନିରଞ୍ଜନ ସ୍ୱାଇଁ ଓ ତାଙ୍କ ପୁଅ ଧାନ ପେଶାଇ ଘରକୁ ଫେରୁଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ପୁଅ ଖଣ୍ଡିଆ ଖାବରା ହୋଇ ବର୍ତ୍ତି ଯାଇଥିଲେ, କିନ୍ତୁ ବାପାଙ୍କୁ ହାତୀ ଦଳି ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଠି ବାରମ୍ବାର ଏଭଳି ଘଟଣା ଘଟିବା ନେଇ ବନ ବିଭାଗ ସମ୍ପୂର୍ଣ୍ଣ ଦାୟୀ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ଆଉ ଖୁବ୍ ଶୀଘ୍ର ହାତୀ ଘୋଡ଼ାଇବାରେ ବନ ବିଭାଗ ତତ୍ପରତା ହେଉ ବୋଲି ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।